ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣ ପ୍ରଣାମ। ଆଚାର୍ଯ୍ୟ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣ ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଜୟଗୁରୁ। ଆଜି ଆମେ ଶୁଣିବା ଠାକୁରଙ୍କ ଗୋତ୍ର ଓ ବଂଶ ପରିଚୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ବଂଶ ଅତ୍ୟନ୍ତ ଉଚ୍ଚ ବଂଶ। ପ୍ରଥମେ ଗୋତ୍ର କଥା ବିଚାର କରିବା। ଠାକୁରଙ୍କ ଗୋତ୍ର ଶାଣ୍ଡିଲ୍ୟ ଗୋତ୍ର। ଶାଣ୍ଡିଲ୍ୟ ଗୋଟେ, ପ୍ରଥମେ ଆମେ ଦେଖିବା ଶାଣ୍ଡିଲ୍ୟ କିଏ। ବ୍ରହ୍ମାଙ୍କର ମାନସରୁ ଜଣେ ସନ୍ତାନ ଜନ୍ମ ହେଲେ, ଯେ ସୃଷ୍ଟି ରକ୍ଷା ପାଇଁ ଜଣେ ସନ୍ତାନକୁ ବ୍ରହ୍ମା ଜନ୍ମ କଲେ। ବିରାଟ ଆକାରର ଜଣେ ସନ୍ତାନ, ଯାହାଙ୍କର ନାମ ହେଲା ବିରାଟ। ବିରାଟଙ୍କର ପୁତ୍ର ହେଲେ ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁ କିଏ ନା, ସ୍ୱୟଂଭୁବ ମନୁ ହେଲେ ପ୍ରଥମ ମନୁ। ମନୁ ସମୁଦାୟ 14 ଜଣ: ସ୍ୱୟଂଭୁବ, ସାରୋଚିଷ, ଔତମୀ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ, ସାବର୍ଣ୍ଣୀ, ଦକ୍ଷ ସାବର୍ଣ୍ଣୀ, ବ୍ରହ୍ମ ସାବର୍ଣ୍ଣୀ, ଧର୍ମ ସାବର୍ଣ୍ଣୀ, ରୁଦ୍ର ସାବର୍ଣ୍ଣୀ, ରୌଚଦେବ ସାବର୍ଣ୍ଣୀ ଓ ଇନ୍ଦ୍ର ସାବର୍ଣ୍ଣୀ। ଏଇଭଳି 14 ଜଣ ମନୁ। ଗୋଟିଏ ମନୁତ୍ୱରେ ଜଣେ ମନୁ ଓ ଜଣେ ଇନ୍ଦ୍ର ଶାସନ କରନ୍ତି। କାରଣ ଯେତେବେଳେ ଜଣେ ମନୁଙ୍କର ଅନ୍ତ ହୁଏ, ସେତେବେଳେ ଜଣେ ଇନ୍ଦ୍ରଙ୍କର ମଧ୍ୟ ଅନ୍ତ ହୁଏ ଗୋଟିଏ ମନ୍ୱନ୍ତରରେ। ମନ୍ୱନ୍ତର କ'ଣ ନା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏହିପରି 4 ଯୁଗରେ ଗୋଟିଏ ମହାଯୁଗ ହୁଏ। ସତ୍ୟ ଗୋଟିଏ ଯୁଗ, ତ୍ରେତୟା ଗୋଟିଏ ଯୁଗ, ଦ୍ୱାପର ଗୋଟିଏ ଯୁଗ, କଳି ଗୋଟିଏ ଯୁଗ। ଏ 4 ଯୁଗ ମିଶି ଗୋଟିଏ ମହାଯୁଗ ହୁଏ। 71 ମହାଯୁଗରେ ଗୋଟିଏ ମନ୍ୱନ୍ତର ହୁଏ। 71ଟା ମହାଯୁଗ ହେଲେ ଗୋଟିଏ ମନ୍ୱନ୍ତର ହୁଏ, ଜଣେ ମନୁଙ୍କର ଶାସନ ଚାଲିଯାଏ। 14 ମନ୍ୱନ୍ତରରେ ଏକ କଳ୍ପ ହୁଏ। 14ଟି ମନ୍ୱନ୍ତରରେ ଏକ କଳ୍ପ ହୁଏ। 2 କଳ୍ପରେ ବ୍ରହ୍ମାଙ୍କୁ ଏକ ଦିନ ହୁଏ, ଦିନ ଆଉ ରାତି। ବ୍ରହ୍ମାଙ୍କର ପରମାୟୁ 100 ବର୍ଷ। ପ୍ରଥମ କଳ୍ପର ନାମ ପଦ୍ମକଳ୍ପ, ଦ୍ୱିତୀୟ କଳ୍ପର ନାମ ଶ୍ଵେତବରାହ କଳ୍ପ। ବର୍ତ୍ତମାନ କଳ୍ପର ନାମ ହେଉଛି ପଦ୍ମକଳ୍ପ ଏବଂ ବର୍ତ୍ତମାନ ମନୁ ହେଉଛନ୍ତି ଯେ ବୈବସ୍ୱତ ମନୁ, ଯିଏ ହେଉଛନ୍ତି ସପ୍ତମ ମନୁ। ବର୍ତ୍ତମାନ ତାଙ୍କର ରାଜତ୍ୱ ଚାଲିଛି, ଯିଏକି ଅଟନ୍ତି ଆମର ସପ୍ତମ ମନୁ। ସ୍ୱୟଂଭୁବ ମନୁଙ୍କର 8 ପୁଅ। ଯେ ପ୍ରଥମ ମନୁ ସ୍ୱୟଂଭୁବ ମନୁଙ୍କର 8 ପୁଅ: ମରିଚି, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଭୃଗୁ, କ୍ରତୁ, ପ୍ରଚେତା। ମରିଚିଙ୍କ ପୁତ୍ର, ଯେଉଁ ପ୍ରଥମ ପୁଅ ତାଙ୍କର ମରିଚି, ମରିଚିଙ୍କର ପୁତ୍ର ହେଲେ କଶ୍ୟପ। କଶ୍ୟପଙ୍କ ପୁଅ ହେଲେ ଅସିତ, ଯିଏକି ଋଗ୍ବେଦର ମନ୍ତ୍ରଦ୍ରଷ୍ଟା ଋଷି। ମନ୍ତ୍ରଦ୍ରଷ୍ଟା କ'ଣ? ଏଇ ଗୋଟେ କଥା ହେଉଛି, ମନ୍ତ୍ର ତ ସେ ଲେଖିଲେ, ଦ୍ରଷ୍ଟା ହେଲେ କାହିଁ, ସ୍ରଷ୍ଟା ହେଲେନି? କାରଣ ବେଦଟା ଅପୌରୁଷେୟ। ବେଦ ଉପରେ କୌଣସି ପୁରୁଷର ଅଧିକାର ନାହିଁ, ତାହା ହେଉଛି ଈଶ୍ୱରଙ୍କର ଅଧିକାର। ତେଣୁ ସେ ମନ୍ତ୍ର ସ୍ରଷ୍ଟା ହେଇଥିଲେ ବି ତାଙ୍କୁ ମନ୍ତ୍ରଦ୍ରଷ୍ଟା ବୋଲି ଆଖ୍ୟା ଦିଆଯାଏ। ସେମାନେ ମନ୍ତ୍ରଦ୍ରଷ୍ଟା, ତାହା ଭଗବାନଙ୍କର ଅଧିକାର। ତେଣୁ ସେ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା ଋଷି। ଅସିତଙ୍କର ଧର୍ମପତ୍ନୀ ହେଲେ ଏକପର୍ଣ୍ଣା। ଅସିତଙ୍କ ଔରସରୁ ଓ ଏକପର୍ଣ୍ଣାଙ୍କ ଗର୍ଭରୁ 2ଟି ସନ୍ତାନ ଜନ୍ମ ନେଲେ, ଦେବଳ ଓ ଶାଣ୍ଡିଲ୍ୟ। ଶାଣ୍ଡିଲ୍ୟ ହେଉଛନ୍ତି ଗୋତ୍ର ପ୍ରବର୍ତ୍ତକ ଋଷି। ଗୋତ୍ର ପ୍ରବର୍ତ୍ତକ ଋଷି ମହର୍ଷି ଶାଣ୍ଡିଲ୍ୟଙ୍କର ବଂଶରେ ପୁତ୍ର ପୌତ୍ରାଦିକ୍ରମରେ ଜଣେ ଯୋଗ୍ୟ ସନ୍ତାନ ଜନ୍ମ ନିଅନ୍ତି, ଯାହାଙ୍କୁ ସେତେବେଳକର ସମାଜ କଳିବ୍ୟାସ ରୂପେ ଆଖ୍ୟାୟିତ କରନ୍ତି। କଳିବ୍ୟାସଙ୍କର ନିମ୍ନତମ ପୁରୁଷ ହେଉଛନ୍ତି, ନିମ୍ନତମ 35 ପୁରୁଷ ହେଲେ ଭଟ୍ଟନାରାୟଣ। କଳିବାସଙ୍କର ନିମ୍ନତମ 35 ପୁରୁଷ ହେଲେ ଭଟ୍ଟନାରାୟଣ, ଯିଏକି ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଉର୍ଦ୍ଧ୍ୱତମ 48 ପୁରୁଷ। କିଏ ସେ ନା, ସେ ଭଟ୍ଟନାରାୟଣ। ଭଟ୍ଟନାରାୟଣ ହେଉଛନ୍ତି ସେଇ କଳିବାସଙ୍କର ନିମ୍ନତମ 35 ପୁରୁଷ ଏବଂ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଉର୍ଦ୍ଧ୍ୱତମ 48 ପୁରୁଷ, ଯିଏକି ସଂସ୍କୃତ ନାଟକ ବେଣୀ ପାଇଁ ଭାରତ ବିଦିତ। କିଏ ସେ ନା, ଆମର ଯେଉଁ ଭଟ୍ଟନାରାୟଣ, ସଂସ୍କୃତ ନାଟକ ତାଙ୍କର ପାଇଁ ସେ ଭାରତ ବିଦିତ, ଯେଉଁ ତାଙ୍କର ବେଣୀ ସଂହାର ନାଟକ ପାଇଁ। ସମ୍ବତ 999ରେ, ସେଇଟା ହେଉଛି ଖ୍ରୀଷ୍ଟାବ୍ଦ 1095ରେ, ବଙ୍ଗର ଅଧୀଶ୍ୱର, ଯେ ବଙ୍ଗ ଶାସକ ଆଦିଶ୍ୱର ତାଙ୍କ ନାଁ, ତାଙ୍କର ପୁତ୍ରେଷ୍ଟି ଯଜ୍ଞ ପାଇଁ କାନ୍ୟକୁବ୍ଜର ମହାରାଜା ବୀରସିଂହ ବା ଜୟାଦିତ୍ୟଙ୍କ ଠାରୁ, ତାଙ୍କର 2ଟା ନାଁ ବୀରସିଂହ ଆଉ ଜୟାଦିତ୍ୟ, କାନ୍ୟକୁବ୍ଜର ରାଜା, ତାଙ୍କଠାରୁ 5ଟି ଭିନ୍ନ ଗୋତ୍ରୀୟ ବିପ୍ର ଆଣନ୍ତି ତାଙ୍କ ପୁତ୍ରେଷ୍ଟି ଯଜ୍ଞ ପାଇଁ। ସେଥିରେ ଠାକୁରଙ୍କ ବଂଶଧର ମଧ୍ୟ ଥିଲେ। ଭିନ୍ନ ଗୋତ୍ରୀୟ, ଆମର ତ ଗୋତ୍ର କଥା ଜଣା ଅଛି, ଠାକୁରଙ୍କ ଆଲୋଚନାରେ ସବୁ ଜଣା ହୁଏ। ଗୋତ୍ରରେ ବିବାହଟା କେମିତି, ସଗୋତ୍ରରେ ବିବାହ ହୁଏ ନାହିଁ। ତେଣୁ ଭିନ୍ନ ଭିନ୍ନ 5 ଗୋତ୍ର ଆଣିଥିଲେ ତାଙ୍କର ବଂଶ ବୃଦ୍ଧି ପାଇଁ। ଶିବଚନ୍ଦ୍ରଙ୍କର 36ତମ ଉର୍ଦ୍ଧ୍ୱତମ ପୁରୁଷ, ଶିବଚନ୍ଦ୍ରଙ୍କର 26ତମ ଉର୍ଦ୍ଧ୍ୱତମ ପୁରୁଷ ଯେ ଜୟସାଗର, ସେ ରାଜା ବିଜୟ ସିଂହଙ୍କ ରାଜତ୍ୱ କାଳରେ ବରେନ୍ଦ୍ର ଭୂମି, ଯାହାକୁ ଏକା ମାଲଦହ କହୁଛନ୍ତି, ସେ ମାଲଦହ ଜିଲ୍ଲାରେ ପାବନାରେ ବସବାସ କରି ବାରେନ୍ଦ୍ର ନାମରେ ଖ୍ୟାତ ହୁଅନ୍ତି। ସେ ବାରେନ୍ଦ୍ର ଜିଲ୍ଲାରେ ବାସ କରି ବାରେନ୍ଦ୍ର ନାମରେ ଖ୍ୟାତ ହେଇଗଲେ। ଶିବଚନ୍ଦ୍ରଙ୍କର ଉର୍ଦ୍ଧ୍ୱତମ ଷଷ୍ଠ ପୁରୁଷ, ଉର୍ଦ୍ଧ୍ୱତମ ଷଷ୍ଠ ପୁରୁଷ ଯିଏକି ମନୋହର ଲାହିଡ଼ି, ଜଣେ ଶ୍ରେଷ୍ଠ ପଣ୍ଡିତ ଥିଲେ। ତାଙ୍କର ଉପାଧି ଥିଲା ଲାହିଡ଼ି। ଠାକୁରଙ୍କର ବଂଶ ହେଲେ ଲାହିଡ଼ି ବଂଶ। ସେଥିପାଇଁ ସେ ଚକ୍ରବର୍ତ୍ତୀ ଉପାଧି ପାଇଥିଲେ ରାଜାଙ୍କ ଠାରୁ। ରାଜା ତାଙ୍କୁ ଚକ୍ରବର୍ତ୍ତୀ ଉପାଧି ଦେଇଥିଲେ। ଠାକୁରଙ୍କ ଲାହିଡ଼ି ବଂଶ ଚକ୍ରବର୍ତ୍ତୀରେ ପରିଣତ ହେଲା କି ପିତା ଶିବଚନ୍ଦ୍ରଙ୍କ ଉର୍ଦ୍ଧ୍ୱ ଷଷ୍ଠ ପୁରୁଷ ଠାରୁ। ଶିବଚନ୍ଦ୍ରଙ୍କର ପିତା ଈଶ୍ୱରଚନ୍ଦ୍ର ଚକ୍ରବର୍ତ୍ତୀ, ତାଙ୍କ ପିତା ଭବାନୀ ପ୍ରସାଦ ଚକ୍ରବର୍ତ୍ତୀ ଏବଂ ଈଶ୍ୱର ଚକ୍ରବର୍ତ୍ତୀଙ୍କର ଯେ ଠାକୁରଙ୍କର ଯେ ଜେଜେ ବା ଶିବେନ୍ଦ୍ର ଚକ୍ରବର୍ତ୍ତୀଙ୍କର ପିତା, ତାଙ୍କର ବହୁତ ଶିଷ୍ୟ ଥିଲେ। ତ ସିଏ ଅନେକ ଶିଷ୍ୟ କରିଥିଲେ ଏବଂ ସେ ଗୁରୁ ଭାବରେ ସେତେବେଳେ ଜଣେ ଭଲ ଗୁରୁ ଭାବରେ ପରିଚିତ ଥିଲେ। ଏହିପରି ଠାକୁରଙ୍କ ବଂଶରେ ବହୁତ କିଛି ଗାରିମାମୟ ଅଧ୍ୟାୟ ଠାକୁରଙ୍କର ଥିଲା। ଠାକୁରଙ୍କ ବଂଶ ବହୁତ ଗାରିମାମୟ ଏବଂ ସେ ବହୁତ ଠାକୁର ଯାହା କୁହନ୍ତି ଯେ ସବୁଠାରୁ ଗୋଟେ ଭଲ ବଂଶ, ଭଲ ବ୍ରାହ୍ମଣ ସେମାନେ ଥିଲେ। ଇଏ ହେଉଛି ଠାକୁରଙ୍କର ଗୋତ୍ର ଆଉ ବଂଶ ପରିଚୟ। ଆଉ ଅନ୍ୟାନ୍ୟ ଆଲୋଚନା ଠାକୁରଙ୍କର ଅନ୍ୟ ଦିନମାନଙ୍କର ହେବ। ଭାଇମାନଙ୍କୁ ଜୟଗୁରୁ, ସପ୍ରେମ ଜୟଗୁରୁ ରହୁଛି। ଆଉ ଦେଖନ୍ତୁ, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ ଏବଂ ବନ୍ଧୁବାନ୍ଧବମାନଙ୍କୁ, ଅନ୍ୟମାନଙ୍କୁ, ନିଜ ଲୋକମାନଙ୍କୁ ସେୟାର କରିବେ। ରହୁଛି, ଜୟଗୁରୁ।